ପୁରୀରେ ଏବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସମୟ ଚତୁର୍ଦ୍ଧାମୂର୍ତ୍ତି ଆଡ଼ପ ମଣ୍ଡପରେ ଅବସ୍ଥାନ କରୁଛନ୍ତି ପୁରୀ ସହରରେ ପ୍ରତିଦିନ ଦେଶ ବିଦେଶର ଲକ୍ଷ ଲକ୍ଷ ଯାତ୍ରୀ ଓ ପର୍ଯ୍ୟଟକଙ୍କ ଭିଡ଼ କିନ୍ତୁ ଶୁକ୍ରବାର ସନ୍ଧ୍ୟାରେ ଗୋଟିଏ ଘଟଣା ସମସ୍ତଙ୍କର ନିଜ ହଜାଇ ଦେଇଛି রাজ্যের ফাইভ টি অন্তর্গত স্বাস্থ্য বিভাগ দুরাবস্থা ও রথযাত্রা স্বাস্থ্য বিভাগের প্রস্তুতি চিত্র পদার পড়ছে সমস্ত মনার এবে এই প্রশ্ন আমার এই অবস্থা হবেনি তো ঘটনাটি লাপর নরেন্দ্র কোণ নিকটে তৃপ্তি হোটেল নামে খাইবা হোটেল মালিক তথা পুরীর একতা অত্যন্ত গণ্যমান্য মধ্যে থাকা স্বর্গত জলন্ধর মহাপাত্র বা জল ভাই দ্বিতীয় পুত্র ছপন বর্ষীয় উপেদ্র মহাপাত্র শুক্রবার অপরাহ্ন প্রায় তিনটে সময় হোটেল বন্ধ করে কিছু সময় বিশ্রাম নেওয়া সবুদিন ভলি সাধ ভ্রমণের বাহারি বোধ হয়ে কিছু অসুস্থতার অনুভব করে সে সন্ধ্যা সময় প্রায় পাঁচটা বেড়ে ভ্রমণ বন্ধ করে ডাক্তার পরামর্শ নেওয়ে পুরী জেলা সদর মুখ্য চিকিৎসা নিজর স্কুটর যোগে পলাই আসিলে তবে অসুস্থতা কারণ সে আউ টিকেট করে নপারি আউটডোর পাচর পার্শ্বের বারণে শোযাই কিছু সময় উপেন্দ্রক শরীরের গতি লা অনেক প্রত্যক্ষদর্শী সূত্র জাপড়ছে সেই নিদ্রা হল চিকিৎসার সুবিধার বঞ্চিত উপেদ্রহানিদ্রা সেইপটে হাজার হাজার রোগী ସେମାନଙ୍କ ସମ୍ପର୍କୀୟ ସିକ୍ୟୁରିଟି ଗାର୍ଡ ପୋଲିସ କର୍ମଚାରୀ ଡାକ୍ତରଖାନାର ଷ୍ଟାଫ ଓ ରୋଗୀମାନଙ୍କ ସହାୟତା ନିମନ୍ତେ ପାରିଶ୍ରମିକ ଭିତ୍ତିରେ ନିୟୋଜିତ ସହାୟର ସ୍ୱେଚ୍ଛାସେବୀ ଗଣ ଯିବା ଆସିବା କରିଥିଲେ ମଧ୍ୟ ଲୋକଟିଏ ସେଠାରେ ମୁହଁ ମାଡ଼ି କାହିଁକି ଶୋଇଛି ତାର କେହି ବି ତଦାରଖ କରିନଥିଲେ ଦୀର୍ଘ ଚାରି ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅତିକ୍ରାନ୍ତ ହେବା ପରେ କିଛି ଗଣମାଧ୍ୟମ ପ୍ରତିନିଧି ତନାଘନା କରିବାରୁ ଉଭୟ ପୋଲିସ ଓ ସ୍ୱେଚ୍ଛାସେବୀ ସେଠାରେ ପହଞ୍ଚି ତାଙ୍କୁ ନେବା ପାଇଁ ନିଜ ମଧ୍ୟରେ କଥା କଟାକଟି ଆରମ୍ଭ କରିଦେଲେ ଶେଷରେ ସ୍ୱେଚ୍ଛାସେବୀ ମାନେ ଉପେନ୍ଦ୍ରଙ୍କୁ ଡାକ୍ତରଙ୍କ ନିକଟକୁ ନେଲା ବେଳକୁ ସେ ମୃତ୍ୟୁବରଣ କରିସାରିଥିଲେ ଉପେନ୍ଦ୍ରଙ୍କ ପକେଟରୁ ମିଳିଥିବା ସ୍କୁଟର ଚାବି ଆଧାରରୁ ସ୍କୁଟରକୁ ଚିହ୍ନଟ କରାଗଲା ଓ ସ୍କୁଟର ନମ୍ବରରୁ ତାଙ୍କ ନାମ ଠିକଣା ମିଳିବା ପରେ ତାଙ୍କ ଘରେ ଖବର ଦିଆଗଲା ପରିବାର ଲୋକେ ଆସି ଶବ ଚିହ୍ନଟ କଲେ ହୁଏତ ତାଙ୍କୁ ଚିକିତ୍ସା ସହାୟତା ମିଳିଥିଲେ ସେ ବଞ୍ଚି ପାରିଥାନ୍ତେ ଧର୍ମ ପତ୍ନୀ ଓ ଏକମାତ୍ର ପୁଅର ଜୀବନରେ ଅନ୍ଧକାର ହଠାତ୍ ଏମିତି ଆସିନଥାନ୍ତା ଏ ଦୁଃସମ୍ବାଦରେ ସମଗ୍ର ପୁରୀ ସହର ହୋଇଯାଇଥିଲା ଶବ୍ଦ ତାଙ୍କର ସମ୍ପର୍କୀୟ ଓ ସାଙ୍ଗସାଥି ମାନେ ପହଞ୍ଚିବା ପରେ ଡାକ୍ତରଖାନା ପରିଶ୍ରମରେ କିଛି ସମୟ ଉତ୍ତେଜନାର ବାତାବରଣ ପରିଲକ୍ଷିତ ହୋଇଥିଲା ପରେ ପୁଲିସ ଉପେନ୍ଦ୍ରଙ୍କ ଶବକୁ ଜବତ କରି ଶନିବାର ପୂର୍ବାହ୍ନରେ ବ୍ୟବଚ୍ଛେଦ କରାଇ ତାଙ୍କ ପରିବାରକୁ ହସ୍ତାନ୍ତର କରିଛି ଛାତ୍ର ଜୀବନରୁ ଜଣେ କ୍ରୀଡ଼ାବିତ ତଥା ବନ୍ଧୁବଶଳ ଅମାୟିକ ଉପେନ୍ଦ୍ରଙ୍କ ଅକାଳ ବିୟୋଗରେ ତାଙ୍କ ଜଣଶୁଣା ମହଲରେ ଶୋକର ଛାୟା ଖେଳିଯାଇଥିବା ବେଳେ ପୁରୀର ବିକଳ ସ୍ୱାସ୍ଥ୍ୟସେବା ଏବେ ଜନତା ଜନର୍ଦ୍ଧନଙ୍କ କାଠଗଡ଼ାରେ ଛିଡ଼ା ହୋଇଯାଇଛି